ବହୁତ ଦିନ ତଳେ ଜଣେ ରାଜା ଥିଲେ। ସେ ରାଜା ସବୁବେଳେ ତାଙ୍କର ରାଜ ମୁକୁଟଟି ପିନ୍ଧିକି ରହୁଥିଲେ। ଯେତେବେଳେ ରାଜ ଦରବାରରେ ବସୁଥିଲେ ବା ରାଜ୍ୟ ଭ୍ରମଣରେ ଯାଉଥିଲେ, ପ୍ରଜାମାନଙ୍କ ସୁଖ ଦୁଃଖ ସବୁ ବୁଝିବାକୁ ଯାଉଥିଲେ, ସେତେବେଳେ ବି ରାଜ ମୁକୁଟ ପିନ୍ଧିକି ଯାଉଥିଲେ। ଘର ଭିତରେ ଯେତେବେଳେ ରହୁଥିଲେ ସେତେବେଳେ ବି ମୁକୁଟ ଛାଡ଼ୁନଥିଲେ। ତାଙ୍କୁ କେହି ସେହି ରାଜ୍ୟରେ ବିନା ମୁକୁଟରେ ଦେଖିଥିଲେ ହିଁ ନାହିଁ। ସେ ରାଜାଙ୍କର ବିବାହର ସମୟ ଆସିଲା। ଏବେ କ'ଣ କରିବେ? ରାଜା ତ ମୁକୁଟ ଖୋଲିବାକୁ ନାରାଜ, ତାହେଲେ ଚୁଟି କେମିତି କଟା ହେବ? ବହୁତ ସାରା ଚୁଟି ବଢ଼ିଯାଇଥିଲା। ତେଣୁ ରାଜା ଚିନ୍ତା କଲେ, ଏଥର ତ ଗୋଟେ ବାରିକକୁ ଡାକିବାକୁ ପଡ଼ିବ। ତେବେ ଗୋଟେ ବାରିକ ଡକା ହେଇକି ଆସିଲା ରାଜ ଦରବାରକୁ। ବାରିକ ଯେତେବେଳେ ରାଜ ଦରବାରରେ ପହଞ୍ଚିଲା, ସେତେବେଳେ ରାଜା କହିଲେ ସମସ୍ତ ରକ୍ଷୀମାନଙ୍କୁ, ବାହାରି ଯାଅ, ସମସ୍ତେ ସମସ୍ତେ ବାହାରି ଯାଅ। ଏମିତି ସମସ୍ତଙ୍କୁ ଆଦେଶ ଦେଇଦେଲେ। କହିଲେ ସମସ୍ତେ ଏଇ ରାଜ ଦରବାର ଖାଲି କରିକି ଚାଲିଯାଅ। ସେ ବାରିକକୁ ନେଇକି ନିଜର ଶୟନ କକ୍ଷକୁ ଚାଲିଗଲେ, ରାଜ ଦରବାର ଭିତରକୁ। ବାରିକ ଦେଖିଲା ରାଜମହଲ, ଏତେ ସୁନ୍ଦର ରାଜ ଉଆସ, ମୋତି ମାଣିକ୍ୟ ସବୁ ଭରା ହେଇଛି, କେତେ ଝଲମଲ ହେଉଛି। ଦେଖି ତାର ମନ ପୁରା ଖୁସି ହେଇଗଲା, ରାଜା କେତେ ସୁନ୍ଦର ଉଆସରେ ରହୁଛନ୍ତି, ମୁଁ ଗୋଟେ ଖାଲି ବାରିକଟେ। ରାଜା କହିଲେ, ରେ ବାରିକ, ଗୋଟେ କଥା ଶୁଣି ରଖ, ଏବେ ତୁ ଆସିଛୁ ମୋର ଚୁଟି କାଟିବୁ, ଆଉ ଟିକେ ସମୟ ପରେ ମୁଁ ମୋର ମକୁଟ କାଢ଼ିବି, କିନ୍ତୁ ମନେ ରଖ, ଯାହା ଦେଖିବୁ ଆଖିରେ ଦେଖିବୁ, ପେଟରେ ରଖିବୁ, ଆଉ ପାଟିରେ କହିଲେ ମୁଣ୍ଡ କାଟ। ଏମିତି କ'ଣ କଥା କହିଲେ? ବାରିକ ଟିକେ ଡରିଗଲା। ରାଜା କ'ଣ ଏମିତି କହିଲେ? ଜି ହଜୁର, ଆଜ୍ଞା ହଜୁର, ଆଜ୍ଞା। ବାରିକ ଆଜ୍ଞା କହିଲା। ରାଜା ଏଥର କହିଲେ, ହେଇ ଦେଖ, ମୁଁ ଏଥର ମୋ ମକୁଟଟି ବାହାର କଲି, ଏବେ ଦେଖ ମୋର ଚୁଟି କାଟ। ବାରିକ, ଇଏ କ'ଣ ରାଜାଙ୍କର ବଡ଼ କାନ? ଏତେ ବଡ଼ କାନ କେବେ ମୁଁ ଦେଖିନି। ରେ, ତତେ କ'ଣ କହିଥିଲି? ଯାହା ଦେଖିବୁ କ'ଣ? ଆଖିରେ ଦେଖିବୁ, ପେଟରେ ରଖିବୁ, ପାଟିରେ କହିଲେ ମୁଣ୍ଡ କାଟ। ଆଜ୍ଞା ଆଜ୍ଞା, କିଛି କହିବିନି, କିଛି ଦେଖିନି, କିଛି ଦେଖିନି। ବାରିକ ଏମିତି କହିବାକୁ ଲାଗିଲା। ରାଜା କହିଲେ, ହଁ ତାହେଲେ କ'ଣ ଦେଖିଲୁ କହ? ରାଜାଙ୍କର ବଡ କାନ। ହେ, ତତେ କହିଲି ଆଖିରେ ଦେଖିଲୁ, ପେଟରେ ରଖିବୁ, ପାଟିରେ କହିଲେ ମୁଣ୍ଡ କାଟ। ଜି ହଜୁର, ଜି ହଜୁର, ଆଉ କହିବିନି, ଆଉ ନା, ମୁଁ କିଛି ଦେଖିନି, ମୁଁ କିଛି ଦେଖିନି, ରାଜାଙ୍କର ମୁଁ କିଛି ଦେଖିନି। ବାରିକଟି ଚୁଟି କାଟିଲା ଆଉ ପହଳିଲା। ରାଜା ପୁଣି ତାଙ୍କର କାନକୁ ଘୋଡ଼ି ତାଙ୍କର ମକୁଟଟି ପିନ୍ଧି ରାଜ ଦରବାରରେ ରହିଲେ, ରାଜକାର୍ଯ୍ୟ ଯେମିତି କରିବା କଥା କଲେ। ଏଥର ବାରିକଟି କ'ଣ କରିବ? ଦେଖିଦେଇଛି ଗୋଟେ ଅଜବ କଥା। ଘରେ ଯାଇକି ତା ସ୍ତ୍ରୀକୁ କହିଲା। ତା ସ୍ତ୍ରୀ କହିଲା, ଦେଖୁଛୁ ମୋର ଏଇ କାନଫୁଲଟା ବହୁତ ସୁନ୍ଦର ହେଇଛି ନା? ହଁ, ତୋ କାନଫୁଲ ସୁନ୍ଦର ହେଇଛି ସିନା, କିନ୍ତୁ ରାଜାଙ୍କର ଏଇଟା, ରାଜାଙ୍କର କ'ଣ କ'ଣ କହିଲ? ରାଜାଙ୍କର, ମାନେ କିଛି କହିନି, ରାଜାଙ୍କର ଉଆସ ବହୁତ ସୁନ୍ଦର, ରକ୍ଷା ପାଇଗଲେ, ଏଇନେ ନହେଲେ କହିଦେଇଥାନ୍ତି, ମୋ ମୁଣ୍ଡ କାଟ ହେଇଯାଇଥାନ୍ତା। ବାରିକ କ'ଣ କରିବ? ତା ପରଦିନ ପୁଣି ଆଉ ଗୋଟେ ଲୋକର ଚୁଟି କାଟୁଛି, ଚୁଟି କାଟୁଛି। ସେହି ସମୟରେ ଲୋକମାନେ କଥା ହେଉଛନ୍ତି, ତୁମ ଜୀବନରେ କ'ଣ ଅଛି? ତୁମ ଜୀବନରେ ଆଉ କିଛି ନାହିଁ, ସବୁ ସେଇ ଚିରାଚରିତ କଥା। ବାରିକ କହିଲେ, କ'ଣ ଚିରାଚରିତ କଥା? ଆଜ୍ଞା, ମୁଁ ଯାହା ଦେଖିଲି ରାଜାଙ୍କର କ'ଣ କହିଲ? ନା ନା ନା, ମାନେ ରାଜାଙ୍କର, ରାଜା ଆମର କେତେ ଭଲ, କେତେ ଦୟାଳୁ। ଏଥର ବାରିକଟି ଭାବିଲା, ଏଥର ତ ମଲି, କ'ଣ କରିବି? ପେଟରୁ କଥାଟା ବାହାରୁନି, ପେଟ ଭିତରେ ଆଉ ବେଶୀ ରଖିବି ହେଉନି। ତା ପରଦିନ କ'ଣ କଲା ବାରିକଟି? ଦୌଡ଼ି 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 ଜଙ୍ଗଲକୁ ଯାଇ ଗୋଟେ ଗଛକୁ କୁଣ୍ଢେଇକି ଧରି କହିଲା, ରାଜାଙ୍କର ବଡ଼ କାନ, ଶୁଣ ଶୁଣ ଶୁଣ। ଏଥର ବାରିକ ମନ ଖୁସ୍, ଆଉ ପେଟରେ କିଛି କଥା ରହିଲା ନାହିଁ, ସବୁ କଥା କହିଦେଲା।
କାହାକୁ କହିଲା? ଗୋଟେ ବଡ଼ ଗଛକୁ। ଆ ଭିତରେ କ'ଣ ହେଇଛି? ରାଜାଙ୍କର ବାହାଘର ପାଇଁ ଆୟୋଜନ ହେଉଛି, ଗୋଟେ ବଡ଼ ବ୍ୟାଣ୍ଡ ପାଇଁ ଯୋଜନା କରାହେଇଛି, ଯେଉଁମାନେ ସବୁ ଗୀତ ନାଚ ବଜେଇବେ। ତେଣୁ ସେଇ ଗଛକୁ କଟା ହେଇ ଡ୍ରମ୍ ବନା ହେଲା। ଡ୍ରମ୍ ବନା ହେଇକି ଯେଉଁ ଡ୍ରମର ଯେତେବେଳେ ଆଣିକି ରାଜାଙ୍କ ବାହାଘରରେ ଡ୍ରମ୍ ବଜେଇବାକୁ ଲାଗିଲା, ଡିଙ୍ଗ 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 ଡିଙ୍ଗ। ଜାଣିଛୁ ପିଲାମାନେ, ଯେମିତି ରାଜାଙ୍କର ବାହାଘରରେ ସମସ୍ତେ ତାଙ୍କର ଘର ଲୋକ ଜମା ହେଇଛନ୍ତି, ରାଜାଙ୍କର ପ୍ରଜା ସବୁ ଜମା ହେଇଛନ୍ତି, ସେହି ସମୟରେ ଡ୍ରମ୍ କ'ଣ ଗାଇ ଉଠିଲା? ରାଜାଙ୍କର ବଡ଼ କାନ ଶୁଣ ଶୁଣ ଶୁଣ, ରାଜାଙ୍କର ବଡ଼ କାନ ଶୁଣ ଶୁଣ ଶୁଣ। ରାଜା ରାଗିଗଲେ, ଧରି ଆଣ ସେ ବାରିକକୁ। ବାରିକ ଧରା ହେଇକି ଆସିଲା। ଆଜ୍ଞା ଆଜ୍ଞା, ଝିଅ ଯୁ ଝିଅ ଯୁ, ତତେ କହିଥିଲି ଆଖିରେ ଦେଖିଲୁ ପେଟରେ ରଖିବୁ, ପାଟିରେ କହିଲେ ମୁଣ୍ଡ କାଟ, ଆଜି ତୋର ମୁଣ୍ଡ କାଟ ହବ। ତୁ ମୋର ବଡ଼ କାନ କଥା ସମସ୍ତଙ୍କୁ ଯାଇ କହିଛୁ। ବାରିକଟି କହିଲା, ହଜୁର ମୁଁ କାହାକୁ କହିନି, ମୁଁ କୌଣସି ମଣିଷକୁ କହିନି, ମୁଁ ତ ଗୋଟେ ଗଛକୁ କହିଥିଲି। ଆପଣ ତ କହିଥିଲେ କୋଉ ମଣିଷକୁ କହିବନି ବୋଲି। ଏଥର ରାଜାଙ୍କ ମୁଣ୍ଡରେ ବୁଦ୍ଧି ପଶିଲା, ନିଜ ମକୁଟଟି କାଢ଼ିଲେ ଆଉ କହିଲେ, ହଉ କାହାର ବଡ଼ ହାତ, କିଏ ଡେଙ୍ଗା କିଏ ଗେଡ଼ା କିଏ କଳା କିଏ ଗୋରା, କାହାର ଛୋଟ କାହାର ବଡ଼ ଦେହ, ସେଥିରେ କ'ଣ ଅଛି? ମୋର ବଡ଼ କାନ, ହଉ ହେଲା ସମସ୍ତେ ଦେଖ, ସେଥିପାଇଁ ମୁଁ କାହିଁ ଲାଜ କରିବି, ମୋର ବଡ଼ କାନ। ଏବେ ସମସ୍ତେ ଗାଓ ମିଶିକି, ରାଜାଙ୍କର ବଡ଼ କାନ ଦେଖ ଦେଖ ଦେଖ, ରାଜାଙ୍କର ବଡ଼ କାନ ଦେଖ ଦେଖ ଦେଖ। କମ୍ ଟୁ ଆୱାର ଷ୍ଟୋରି ଲ୍ୟାଣ୍ଡ। ଆମ ଷ୍ଟୋରି ଯଦି ଭଲ ଲାଗୁଛି, ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପସନ୍ଦର ଷ୍ଟୋରି ଶୁଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇକି ଲେଖିକି ଜଣାନ୍ତୁ।